ହଁ ମୁଁ ଟିକେ କଥା ହଉଥିଲି ଯେ କିନ୍ତୁ ରହିଗଲି ଏପଟେ କଥା ହେବା। ହଉ ସାର୍ ଟିକେ ଶୁଭାଲନ୍ତୁ କ୍ଲିୟର ନା ଆପଣ ମାନଙ୍କୁ ଯେତିକି ଆମେ ଭାବୁଛେ ଆଜ୍ଞା ସେ ହଉନି। କଣ ସାର ନା ଆପଣ ମାନେ ଭାବୁଛନ୍ତି ଆମେ ସବୁ କିଛି ଶତ୍ରୁ ଆପଣଙ୍କୁ ଶତ୍ରୁ କୋଉଠି କହିଲି ଆଜି କାଇଁ ପ୍ରୋବ୍ଲେମ ହେଲା ସଂଗ୍ରହ କରି କହିବେ ମତେ ଆଜ୍ଞା ପ୍ରୋବ୍ଲେମ ହେଲା ଆମେ ଗୋଟେ ପିକନିକ ଯାଇଥିଲେ କାଇଁ ସେଠି ହଙ୍ଗାମା ହେଲା ସେଟା ମତେ କାଲି କହିବେ। ହଙ୍ଗାମା ହେଇଛି କିଛି ମୁଁ ଜାଣିନି ମୁଁ ତ ନାହିଁ ମୁଁ ବାଲେଶ୍ୱର ଜଷ୍ଟ ଫେରୁଛି ରାସ୍ତାରେ। ଆପଣ କଲେକ୍ସନ କରନ୍ତୁ କିଏ ଯାଇଥିଲା ମାନେ ଶୁଣନ୍ତୁ ସାମ୍ବାଦିକ ତା ମାନେ ଆମେ ସବୁ କିଛି ଘରୁ ଆସିକି ଛୁଆ ପିଲା ସଂସାର କରି ଚାକିରି କରତେ ଆସିଛେ ନା ଆମର ବି କିଏ ଯାଇଛି ତାକୁ ଟିକେ କହିଦେବେ ଆମେ ବି ଚାକିରି କରୁଛେ ବୋଲି ମଥା ବି କେନେ ଯାଇକି କରୁଛି ତାକୁ କହିଦେବେ ଆମ ବାହାନ ଗାଁ ନା ଅଲଗା କୁଆଡୁ ଯାଇଛି ଆଜି ବୁଝନ୍ତୁ ଆଜି ଆମେ ଯାଇଥିଲୁ ଗୋଟେ ପିକନିକ କରିବାକୁ କିଏ ଯାଇଛି ମୁଁ ପରେ ଶୁଣିଲି କୋଉ ଏରିଆ ସାର କୋଉ ଏରିଆ ସେ ଯାଇଥିଲେ ସମରେଶ୍ୱର ମହାଦେବ ମନ୍ଦିର। ସମରେଶ୍ୱର ମାନେ କୋଉ ପଟେ ସେଟା ନୀଳଗିରି ଏଇ ଔପଦା ବ୍ଲକ ର ସମରେଶ୍ୱର ଔପଦା ସାଇଡ ରେ କିଏ ସାର ଯାଇଥିବ ମୁଁ ତ ମୋ ଏରିଆ ବାହାରେ ବୋଳ ଗଡିଆରୁ ଟିକେ ବୁଲିଗଲେ ସମରେଶ୍ୱର। ଓହୋ ମୁଁ ତାହେଲେ ବୁଝୁଛି ସେଇ ନୀଳଗିରି ସାଇଡ କିଏ ଯାଇଥିବ ଆଉ କିଏ ଆରେ ବୁଝନ୍ତୁ ଆମେ ନଙ୍ଗଳା ହେଇକି ଆସିନେ ବୁଝନ୍ତୁ ଆଜ୍ଞା ସାମ୍ବାଦିକ ମାନେ ନଙ୍ଗଳେଇକି ଆସିନେ ଆମେ ସେଇଟା ସାର ମୁଁ ତ ଜାଣିଲି କେମିତି ଆଉ ବୁଝନ୍ତୁ ସେ ଆମକୁ ଯଦି ଆମକୁ ଯଦି ସମ୍ମାନ ନ ଦେବେ ଆମେ ସମ୍ମାନ ଦେବାନି। ନା ନା ସେଇଟା କିଏ ଆପଣଙ୍କ ଧର ଅଲଗା କୋଉ ବ୍ଲକ କିଏ ଯାଇଥିଲା ଆମର ତ ଲେଡିଜ ଫେଡିଜ ସବୁ ଯାଇଥିଲେ କିଏ ଭଦ୍ର ଯାଇଥିଲା ତାକୁ ଟିକେ ବୁଝନ୍ତୁ। ହଁ ମୁଁ ବୁଝୁଛି କିଏ ମାନେ ବ୍ଲକ ରୁ ଆମେ ହଙ୍ଗାମା କରିଦେବା ଆଉ ସବୁ ସାମ୍ବାଦିକ ଭବନ ଡାକି କାଲି ମୁଁ ଗ୍ରୁପ ମିଟିଂ ଡକେଇଦେବି। ଠିକ ଠିକ ସାର ମୁଁ ଦେଖୁଛି ବହୁପଦା ବ୍ଲକ ପୁରା କହୁଛି କଣ ଆମେ ଚାକିରି କରୁଛେ ବୋଲି ଆମେ ଗୋଟେ ଏନ୍ଜୟ କରିପାରିବେ ଆମେ କିଛି ବୁଲି ପାରିବାନି। ନା ନା ସେଇଟା ସାର ନାଇଁ ଶୁଣନ୍ତୁ କାଲି ମତେ କିଏ କହିଥିଲା ସେଠି କିଏ ସାମ୍ବାଦିକ ଡାକିବେ ଡାକିଲେ ଆମେ କଥାବାର୍ତ୍ତା ହେବା ହେଲା। ବୁଝିପାରିଲିନି ସାର କିଏ ଡାକିଥିଲା ମୁଁ ଜାଣିବି କେମିତି ସାର। ନା ମୁଁ ଆପଣଙ୍କୁ ଗୋଟେ ସୌ ହୃଦୟ ଭାବରେ ଆପଣ ମତେ ସାହାଯ୍ୟ କରିବେ ବୋଲି କହିଥିଲି। ହଁ ମୁଁ ତ ଆପଣଙ୍କୁ ମୁଁ ସେଇଟା ବୁଝି ଦଉଛି ଯେ କିଏ ଯାଇଛି ଯେହେତୁ ଆପଣ କହୁଛନ୍ତି ଟିକେ ପତା ଲଗାନ୍ତୁ ଆଜ୍ଞା କିଏ ଯାଇକି ସେଠି ଗୋଟେ ଅଭଦ୍ରାମୀ କଲା ଆମର ସବୁ ଲେଡିଜ ଷ୍ଟାଫ ଯାଇଥିଲେ ଆଜ୍ଞା ହେଲା ଆମେ ଯାଇଛେ ପିକନିକ କରିବାକୁ କଣ ବ୍ଲକ ଷ୍ଟାଫ ଚାକିରି କରୁଛନ୍ତି ବୋଲି କଣ ପିକନିକ କରିପାରିବେନି ପିକନିକ ଯିବେ ପିକନିକ କିଏ ମନା କଲା ଷ୍ଟାଫ ମାନେ ହେଲେ ବୋଲି ତାଙ୍କର ଆଉ କଣ କିଛି ନାହିଁ ନା ଛୁଟି ଦିଏ ଗୋଟେ ଅଭଦ୍ର ହେଇଥିଲା ମାଡ ଖାଇକି ଆସିଛି ତାକୁ ପିଟିଛନ୍ତି ଆପଣ ହେଉଛନ୍ତି ଗୋଟେ ମା ବାପରେ ପିଲା ଆଜ୍ଞା ଆମେ ହେଲେ ଗୋଟେ ମା ବାପରେ ପିଲା ଆଜ୍ଞା ହେଲା ଆଜ୍ଞା ସାର ଆମେ ଚାକିରି କରୁଛେ ଆଜ୍ଞା ଆମକୁ ସବୁବେଳେ ଭାବିବେନି ଯେ ଆମକୁ ଧମକେଇବେ ବୋଲି ଶୁଣନ୍ତୁ ମୁଁ ଆଜିକା ଇସ୍ୟୁରେ ଆଜ୍ଞା ମତେ ଗୋଟେ ଏତେ ଖରାପ ଲାଗିଲା ଆମର ଗୋଟେ ଫରକ ଆସିଗଲା ଅଫିସ ସାମ୍ବାଦିକ ଅଫିସ ସାମ୍ବାଦିକ କାଲିଠୁ ଆପଣ ମାନଙ୍କୁ ଆମେ ଚା କରିବା ଦେବାନି କି ଅଫିସ ଭିତରେ ଲାଗୁନି ଆପଣ ଯାହା କରିବା କଥା ଆମର କରନ୍ତୁ। ନା ନା ସେଇଟା ତ ଅଲଗା ନା ନା ବିଲକୁଲ ନୁହେଁ ଗୋଟେ ତା ମାନେ ଆମେ କଣ ଗୋଟେ ବୁଝି କରିପାରିବେନି ଆମେ ଗୋଟେ ଏନ୍ଜୟ କରିପାରିବେନି ଆପଣଙ୍କର ଦୟାରେ ପତ୍ର ନା ଆମେ ନାଇଁ ସାର ସେ କଥା ନାହିଁ ମୁଁ ବାହାନ ବ୍ଲକ ର ଥିଲାବେଳେ ଆପଣ ମାନେ ଆମ ଅଫିସ କୁ ଆସିବେନି ଯାହା କରିବା କଥା କରନ୍ତୁ ଯେତିକି କରିପାରିବା କଥା କରନ୍ତୁ ଯାହାକୁ ଆମେ କରିବା ମୋ ଅଫିସ କି ମୁଁ ଡୁକେମିନି କୌଣସି ସାମ୍ବାଦିକ କରନ୍ତୁ କିଛି କରିବେ। ନା ନା ସେଇଟା କଥା ନାହିଁ ଆପଣ ଯୋଉ ନା ନା ମୁଁ ଶୁଣନ୍ତୁ କାଲିଠୁ ଆମ ବାହାନ ବ୍ଲକକୁ କୌଣସି ସାମ୍ବାଦିକ ଯଦି ଆସିବେ ଗୋଟେ ପିଅନ ଚପରାସି ଭଳିଆ ଆସିବେ ଆମେ ସମ୍ମାନ ଦେବାନି ଯାହା ଉଖାଡ଼ିବା ଯାହା ଉଖାଡ଼ିବେ ଉଖାଡ଼ନ୍ତୁ ସେଇଟା ତ ସାର କଣ କରିପାରିବେ କରନ୍ତୁ ଆଜ୍ଞା ସାର। ନା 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 ଶୁଣନ୍ତୁ ଆପଣ ବହୁତ ଉଦ୍ଧତ ହେଇ ଯାଉଛନ୍ତି କରନ୍ତୁ ନାହିଁ ଆଉ ଯଦି ଉଖାଡ଼ିବେ କରନ୍ତୁ ଯାହା କରିବେ କରନ୍ତୁ କିଛି ଉଖାଡ଼ିବେ ଦେଖିବା ଆମେ ବି ମା ଛୁଆ ଠିକ ପିଲା ନୁହେଁ ଆମେ ଚାକିରି କରୁନେ ଶୁଣନ୍ତୁ ଆପଣଙ୍କ ଦୟାରେ ଚାକିରି କରୁନେ ଆମେ।